अच्छा तुम बहुत जल्दी उठी थिलो ना केतरा बेलो करते छाड़े करते एटा तुम लास्ट डे सल्ला एटा मु छुआंग पे बनै छी म एम के टिके स्कूल बना रहा है बोले नी देखो हां पूरा परफेक्ट टिके सागु अल्प टिके काल जो राशन साइज कर थिली देखला को सागु टिके थिला त म बोली एति की टिके समस्त को पसंदटा पिठाई खाइ देबो एति की सेवा कहले नी टिफिन हमें नमने में खाइ दे पड़ेबो मु टिफिन भाई वो नहीं एटा ट्रांसपेरेंट हे गेला पर पसंद बहुत चुरा चुरा है तो परफेक्ट है वो सही गला साथ दूसरा मामा रेडन हम तो सुन भी चल रहे हैं तब परे हैं पोटे पोटे कलरा जारी थी ठीक है कलरा पिया जो हाँ आओ तब कुछ जारी थी पोटला रस्सा का करती पोटला रस्सा हाँ तब परे मन प्लेन मजा मन सब मिसे गिरे सब परे बस जहां जो तो टिकट के थे ना बापा का फेवरेट वन के सरीसो वाला कदली आ मूला कदली कोन अंश पसंद कर लेने अबे हां इतरे छे जीरा राइस ठीक है ना हां ठीक है लाने चल तो हम पैकिंग कर पिठा चलो चलो ठीक है चलो फिर हमने लेके जीवे ना छोटे छोटे वाला का बोला पापा चा ए कौन ये घर कौन सब ये कपड़ा मिनी बरसा ले आपको तुम कौन पाला चल जी सब बाप बोले चा था इतने लड़ी ये सेटा बोम करो कौन कुछ जा किन्नी पड़ी एन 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 चाटा बहुत जो आपको मम्मा सुबह सुता काटो हैं ना बहुत सारा चॉकलेट आने पर अच्छी ना मिल जाएगी छोटी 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 नो प्रॉब्लम नो फ्रेंड्स है ना तो जेजे मां को कमर लगे दी जेजे मां को भी कमर लगे थे तुम मुझे इच्छा जो भी डिजाइन है करो जो भी जुड़ा भी तुम मुझे से पड़ी कोलाड़ी मोर दी तुम्हारा फास्ट फ्रेंड किए अग्नि फास्ट जेजे बाबा जेजे मां तुम्हारा फास्ट फ्रेंड किए को समझते घरे घरे समझते माने किए जेजे जेजे मां मम्मा पापा देख अंशु देख भल भल क्राफ्टिंग तमें छुआ बेले के फ्रेंडशिप बैंड दी थिलो तमें गाँ छुआ तम कहीं जानवे जी से भी नहीं जीवो के स्कूल को तो सही से गोटे मामा दुईटा करो अंशु का हाथ सही से ओके आ सब ए जो साइज का है जी अ परफेक्ट देखियो कितने के बने बच्चे अता अंशु तमे भी दबो तुम फ्रेंड्स मनन को मोनो फ्रेंड्स आज ही आज ही आज ही बिनी हे सुनो ना आ जेंती मेडिकल रो आसीला जीवन को मेडिकल नहीं जेथिल ना जो हैला प्रिंस अंशु आज जेथिला ना आसी फास्ट पचार जे जेजेमा तम देह भल अच्छी है बिनी सेटा नुह पचार इम्पोर्टेंट हूँ कि से केयरिंगनेसटा बुझिपारल से छु ना बापा से केयरिंगनेसटा एनवायरमेंट रु आसे हैला से केयरिंगनेसटा छुआ माने सिखिबे केमती हेगला रेडी रु तो पर बांध दे योडे अलग आई मजा करता रे अरे तमे जाय छन 25 25 टका के 10 टका भी हला नी सही के आसन तो कि नै तासे नीचे फ्रेंड्स माने पड़ो छी मरम हां ए माने समस्त वासी की करिला माने हो हम त पाड़ा रे कखरु बहुत हुए आ कखरु के रंधा जे जत्ते कखरु मंजी मा सुखे की सब डब्बा रे पड़ी गेथि हां बस ऐते छ मंजी छड़े ना ये जो बसा दिन हबो आ के कोठी जाई परिगे नेता ए सब मंजी छड़े बे बस ये आ माल जेती बस छड़े ना हम तक दे दियो छड़े लो
ଆଟାକୁ ଭଜା ହବ ଭଜା ହବ ରନ୍ଧା ହୁଏ ହଁ ସେ ଆମର ଥରେ ବନେଇ ନଥିଲେ କି ବହୁତ ଟେଷ୍ଟି ଥିଲା ରନ୍ଧା ହୁଏ ଭଲ ଏତେ ମତ ମନକୁ ତ ଆଉ କାଟି ଦଉଛି ଗୋଡ କାଟି ଦବ କିରା ମଜି ଯେତିକି ଟେଷ୍ଟ ଘର ସାରା ପୁରା ଖାଲି ଆଜି ନାହିଁ କି କପଡ଼ା ବୁଲୁଛି ବାଧ୍ୟ ପକେଇବା ପାଇଁ ନହେଲେ ଗନ୍ଧେଇବ ହଉ ହଉ ଠିକ ଅଛି ତାକୁ ତମେ ସାର ହେଲା ବନେଇଲ ଦେଖି ତାର 15ଟା ହେଲା କାର 15ଟା ପ୍ରିନ୍ସର ହଁ ତାର 15 ସବୁ ତ ନାଁ ସହିତ ହେଇନି ନା ନାଁ ସହିତ ନା ଖାଲି ଫ୍ରେଣ୍ଡ ଫ୍ରେଣ୍ଡ ଲେଖା ହେଇଥିଲା ଓକେ ଆଉ ଇଏ ସାର୍ ତାଙ୍କର ଗୋଟେ ନେଲେ ଆଉ ଦୁଇଟା ତାଙ୍କ ମିସ୍ଙ୍କ ପାଇଁ ନେଲେ ତାର କୋଉ ଫ୍ରେଣ୍ଡକୁ ଦବାର ନାହିଁ ତାକୁ ତାର ମିସ୍ଙ୍କୁ ଦବାର ଅଛି ଓକେ ଓକେ ତାର ତ ମିସ୍ ହଉଛନ୍ତି ତାର ଫ୍ରେଣ୍ଡ ନା ଆଉ ବାକି ସବୁ ପ୍ରିନ୍ସ ପାଇଁ ଅଲଗା ଅଲଗା ବନେଇଲି ଏଇଟା ମୁଁ ମଗେଇଥିଲି ସବୁ ଯୋଉ ଏଇ ଗୁଡାକ କେତେ 40-50 ଚକଲେଟ୍ ଉଠୁ ନେଇ ଆସିବି 100 ଟଙ୍କା ଲେଖେ ନେଇ ଯାଉନା ଦେଇ ବ୍ରେସଲେଟ୍ ହଁ ଖୁସିରେ ତମେ ଯୋଉ ଆଣୁ ମାରିଲୁ ସେୟାକୁ ମଗେଇ ଦେଇଥିଲି ପୁରା ଘରେ ସୁନ୍ଦର ହେଇଛି ହେବା ମୁଁ ଯାଉଛି ଚକଲେଟ୍ ଟିକେ ନେଇ ଆସେ ତାହେଲେ କେତେଟା ଚକଲେଟ୍ ଆଣିବି 5 ଟଙ୍କିଆ ଚକଲେଟ୍ ଆଣିବି 5 ରୁପିସ୍ ର ସବୁ ଚକଲେଟ୍ ନେଇ ଆସିବି ଏତେ ସାରା କଣ ପାଇଁ ଦେଲ ତମେ ଯୋଉ ବ୍ୟାଣ୍ଡ ବନେଇଥିଲ କାଲି କଣ କହିଲେ ମିସ୍ ନିଜେ ବନେଇକି ନେଇକି ସବୁ ଜିନିଷ ଦବ ଠିକ ଅଛି ମାନେ ତମ ଫ୍ରେଣ୍ଡସିପ ଡେରେ ଏତେ ସାରା ଜିନିଷ ପରସ୍ପରକୁ ଦବା ଦେବି ହଉଛନ୍ତି ଆହୁରି ଅଛି ସରିନି ଫ୍ରେଣ୍ଡସିପ୍ ଡେ ଷ୍ଟିଲ୍ ଆପଣଙ୍କର କଣ ଚାଲିଛି ବାବା ଘୋଡ଼େଇକିରି ଫ୍ୟାନ୍ ବି ଦିଆ ହବ ଘୋଡ଼େଇକି ବସା ହବ ହଁ ମାମୁଙ୍କୁ ଜଣା ଅଛି ମୁଁ ଆଉ ମାମା ଦେଖିଛୁ ତମ ଡାଇରୀ ନୋଟ୍ସ କିନ୍ତୁ କାହିଁକି ଯିବା ପିଟିଏମ୍ ନଗଲେ ଚଳିବନି ଯିବାର ଅଛି ମତେ ମୋ ସାଙ୍ଗମାନଙ୍କୁ ଦେଖିବାର ଅଛି କଣ ଡିସ୍କସ୍ କରିବାର ଅଛି ନାଇଁ ନଗଲେ ଚଳିବ କି ନାଇଁ କାହିଁକି କାହିଁକି କଣ ମାର୍କସ ଭଲ ହେଇଛି କି ନାଇଁ ଭଲ ତ ହେଇଛି ତାର ଆଉ କାହିଁ ଯିବା ଏଇଟା ତମର ଫାଷ୍ଟ ପିଟିଏମ୍ ନାଇଁ କି ଏ ବର୍ଷର ତାହେଲେ ମୁଁ ପଚାରିବି ତମେ କଣ ଦୁଷ୍ଟ ହଉଛ କଣ କରୁଛ କାଲି ମୋର ବହୁତ କମ୍ପ୍ଲେନ୍ ଅଛି ତମ ସ୍କୁଲ ନାଁରେ ହେଲା ଟ୍ରାନ୍ସପୋର୍ଟ ବିଷୟରେ କଥା ହେବାର ଅଛି ମୋତେ କାଲି ଯାହା ହେଲେ ପାଟି ଶୁଭୁଛି କଣ ଚାଲିଛି କଣ ଯାଇ କମ୍ପ୍ଲେନ୍ କରିଲା ମୁଁ କଣ କହିଲା ମୁଁ କହିଦେଲା ମାମା ମୁଁ ତାକୁ ବ୍ୟାଡ୍ ମସ୍ କହିଲି ବ୍ୟାଡ୍ ମସ୍ ସେଟା କଣ ପୁଣି ଏ ସେଦିନ ଗୋଟେ ବଢିଆ ଜିନିଷଟେ ସେ କହିଲା ହାଁ ତାକୁ ସେ ଯେଉଁ ଯେଉଁ ସେ ଯେଉଁ ଦେଖାଉଥିଲା ମୋତେ ରେକ୍ଟାଙ୍ଗଲ ସ୍କୋୟାର ହଁ କଣ କଣ ଦେଖେଇବା ପାଇଁ କଣ ଚାହୁଁଛ କଣ ଚାଲିଛି ଆଜି ଗୋଟେ ଯୋଉ ବନେଇଥିଲ ଦେଖେଇ ଦିଅ ଆଉ ଗୋଟେ ନା ସେ ଗୋଟେ ନିଜେ ବନେଇଛି ଆଜି ସେଟା ଷ୍ଟିକ୍ କରିବା ହଁ ଏଇଟା ତ ବଧିଆ ହେଇଛି ନା ନା
ଘର ଅଛି ଫ୍ଲାୱାର ସବୁ ହେଇଛି ନିଜେ ବନେଇଛି ଫ୍ଲାଗ ବି ବନେଇଛି flowers tree hat it's really amazing wow very nice you got 5-star okay ସକାଳୁ ହଡ଼ବଡ଼ରେ ଟିକେ ଚା ପିଇବାକୁ ବି ବେଳ ମିଳିନଥିଲା ମାନେ ସେ ଗୋଟେ ଏମିତି ବଦ ଅଭ୍ୟାସ ପ୍ରକୃତରେ ମାନେ ନହେଲେ ହଉନି ଫାଷ୍ଟ ଫାଷ୍ଟ ମୁଁ ଆଗେ ହସୁଥିଲି ବୋଉ କଣ କହୁଛନ୍ତି ଚା ନ ପିଇଲେ ମୁଣ୍ଡ ବିନ୍ଧିବ ଗୋଟେ କହିବେ ହଁ ରେ ମା ମୋର ଏମିତି ଅଭ୍ୟାସ ହେଇଯାଇଛି ମାନେ ଗାଧେଇ ଆସି ଚା ନ ପିଲା ମାନେ ମୋ ମୁଣ୍ଡ ଦାସ୍ତାଡି ଯିବ ଏବେ ମୁଁ ରିଏଲାଇଜ୍ କରିଛି ସେ ଜିନିଷ ଆଜି ସକାଳୁ ପ୍ରିନ୍ସର ଥିଲା ପିଟିଏମ୍ ଆଉ ସିଏ ପିଟିଏମ୍ ପାଇଁ ଆମେ ପୁରା ହଡ଼ବଡ଼ ହେଇକି ପୁରା ରେଡି ହେଇକି ତାର ଥିଲା 11:30 ସ୍ଲଟ୍ କିନ୍ତୁ ଆମେ ଆସି 10:00 ସୁଦ୍ଧା ଘରେ ପହଞ୍ଚାଲୁଣି କାହିଁକି ନା ଆମକୁ ପୁରା ହଡ଼ବଡ଼ିରେ ହିଁ ଯିବାର ଥିଲା ଆଉ ଆଜି ଗେଷ୍ଟ ଆସୁଛନ୍ତି ଆଜି ଆମ ଘରକୁ ବହୁତ ଲୋକ ଆସୁଛନ୍ତି ତ ମାନେ ସେଥିପାଇଁ କି ଆମକୁ ବହୁତ ସାରା କାମ ଥିଲା ତ ମୁଁ କହିଲି ଚାଲ ବାବୁ ଆମେ ଜଲ୍ଦି ସାରି ଦେଇକି ପ୍ରିନ୍ସର କାମ ପଳେଇ ଆସ ଆଉ ତାର ପିଟିଏମ୍ ମିସ୍ କରିହବନି ମାର୍କସ୍ ଠିକ୍ ଅଛି ଆମେ ପାଇ ହେଇଯିବ କି କଣ ଡିଟେଲ ସବୁ ମିଳିଯିବ କିନ୍ତୁ ପିଟିଏମ୍ ତାକୁ ସ୍ପେଶିଆଲି ଦରକାର କି ସାଙ୍ଗମାନେ ଦେଖା ହେବେ ତାଙ୍କ ପ୍ୟାରେଣ୍ଟସ୍ ଦେଖା ହେବେ ପୁଣି ମିସ୍ଙ୍କ ସହିତ ତମେ ଡିସ୍କସ୍ କରିବ ମୁଁ କହିଲି ମୁଁ ପରେ ଯାଇକି ଡିସ୍କସନ୍ କରିନେବି ଏତେ କାମ ଆଜି ଅଛି ନା ନାଇଁ ଠିକ ଅଛି ଆମେ ସେଇ 11:30 ଯିବୁ କହିଲି ନାଇଁ 11:30 ନାଇଁ ଆମେ ଯାଇ ଆଗରୁ ଯାଇକି ଆଗରୁ ଟିକେ ପହଞ୍ଚିବା ପହଞ୍ଚିକିରି ତୋର ମାର୍କସ୍ ଆଉ ଯାହା ଯାହା କଥା ହବା କଥା ସବୁ କଥା ହେଇକି ପଳେଇ ଆସିବୁ ଜଲ୍ଦି ଜଲ୍ଦି ତାହେଲେ ଜାଣିକି ଆମର ଯାହା କାମ ଅଛି ଆମେ ସବୁ ସାରିପାରିବା ଗୋଟେ ଜିନିଷ ଦେଖିଲି ତ ମୁଁ କହିଲି କି ନିହାତି ଆମ ଭିୟର୍ସ ମାନଙ୍କ ସହିତ ବି ସେୟାର କରିବା ମୁଁ ଯୋଉଟା ଭାବୁଛି ସେଇଟା ତ ହଁ ନିହାତି ତ ଆମେ ଟିକେ ଆଜି ସେ ବିଷୟରେ କଥା ହେବା କି ପିଟିଏମ୍ ସମୟରେ ଆମ ବିହେଭିଅର କେମିତି ରହିବା କଥା ଛୁଆଙ୍କ ପାଇଁ ଆଉ ଆମେ ରିଏଲି କେମିତି ରିଆକ୍ଟ କରୁ ଡ୍ୟୁରିଙ୍ଗ ପିଟିଏମ୍ ଆଉ ଆଫ୍ଟର ପିଟିଏମ୍ ହେଲା କାହିଁକି ନା କାଲି ମତେ ଗୋଟେ ଜିନିଷ ଏ ଜିନିଷ କହିବାକୁ ବାଧ୍ୟ ହେଲୁ କି ମତେ ଗୋଟେ ଜିନିଷ ମୁଁ ଦେଖିଲି କାଲି ଗୋଟେ ଛୁଆ ବାହାରେ ଠିଆ ହେଇକିରି କାନ୍ଦୁଥିଲା ବହୁତ ଜୋରେ କାନ୍ଦୁଥିଲା ଆଉ ତା ପ୍ୟାରେଣ୍ଟସରୁ ତା ମା ତାକୁ ବୁଝାଉଥିଲେ ହେଲା ତାଙ୍କ ଲାଙ୍ଗୁଏଜରେ ବୁଝାଉଥିଲେ ନଟ୍ ଇନ୍ ଇଂଲିଶ ଅର୍ ହିନ୍ଦୀ ତାଙ୍କ ଲାଙ୍ଗୁଏଜରେ ବୁଝାଉଥିଲେ କ'ଣ ଡିସ୍କସନ୍ ଚାଲିଛି ତ ଡେଫିନେଟଲି ସମଥିଙ୍ଗ ରିଲେଟେଡ୍ ଟୁ ପିଟିଏମ୍ ଗାଳି ପଡିଥିବ ନହେଲେ ଛୁଆ ପ୍ୟାନିକ ହେଇଥିବ କମ୍ ମାର୍କ ରଖିଛି ବୋଲିକିରି ଦୁଇଟା ଅପସନ୍ ନା ଆଇଦର ଛୁଆ ଦେଖନ୍ତୁ କିଛି ଛୁଆ ଛୁଆ ବହୁତ ପ୍ରକାର ଅଛନ୍ତି କିଛି ଛୁଆ ଅଛନ୍ତି ତାଙ୍କୁ କିଛି ଫରକ ପଡ଼େନି ତାଙ୍କୁ ଯେତିକି ମାର୍କ ଆସିଲା କିଛି ପିଲା ଅଛନ୍ତି ସେ 99% ରଖିଲେ ସେ କାନ୍ଦିବେ ହେଲା କିଛି ଛୁଆ ଅଛନ୍ତି ଏଭରେଜ ରହିଲେ ବି କାନ୍ଦିବେ ଆଉ କିଛି ଛୁଆ କିଛି ପ୍ୟାରେଣ୍ଟସ ଅଛନ୍ତି ଯୋଉମାନେ କି ବେଶୀ ପ୍ୟାନିକ ତାଙ୍କ ଛୁଆଙ୍କ ଠାରୁ ବେଶୀ ପ୍ୟାନିକ ସେମାନେ ଏଇ ସ୍ଟାଣ୍ଡାର୍ଡ 3-4ରେ ତ ଆମ ଦୁଇ ଜଣଙ୍କର କନସେପ୍ଟ ବହୁତ ମାନେ କ୍ରିସ୍ପ ଆଣ୍ଡ କ୍ଲିଅର କି ଯଦି ଛୁଆ କୌଣସି ସବଜେକ୍ଟରେ ଖରାପ କରିଛି ତା ପାଇଁ ବେଷ୍ଟ ଷ୍ଟେଟମେଣ୍ଟ କ'ଣ କି ୱି ୱିଲ୍ ୱାର୍କ ଟୁଗେଦର ନା କି ବାବା ତୁ ପଢିବୁ ତୁ କରିବୁ ତତେ କରିବାର ଅଛି ତୁ ନକଲେ ଭଲ ହବନି ତତେ ବେଶୀ ମାର୍କ ରଖିବାର ଅଛି ନାଇଁ ସେଠି ବେଶୀ ସମୟ କଥା ହବନି କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ଦେହକୁ ଟାଣିବେ ଆଉ ସେକେଣ୍ଡ କଥା ହଉଛି ବହୁତ ଲୋକ ଅଛନ୍ତି ପୂର୍ବ ସିଚୁଏସନକୁ କମ୍ପେୟାର କରିବେ କି ଆପଣ ବି ଦିନ ଥିଲା କେତେବେଳେ କହିଛନ୍ତି କି ବୋଉ କେତେବେଳେ କହିଦିଅନ୍ତି ଦେଖନ୍ତୁ କିଛି ଡିସ୍କସନ ଥିଲା ଯୋଉଥିରେ ବହୁତ ଜଣ ଲେଖିଥିଲେ ଏ ଜିନିଷ କି ଆପଣ ମାନେ ପ୍ୟାରେଣ୍ଟସ ହେଇକି କେମିତି ଡିସକରେଜ କରିପାରୁଛନ୍ତି ଏନକରେଜ କରିବାର ୱେ ଅଛି କି ଆପଣ ଯଦି ଛୁଆ କହିବେ
ସବୁ କଥାରେ ଯଦି ତାକୁ ଓକେ ଦେଇଦେବେ କି ଓକେ ହେଇଯିବ ସେଟା ବି ପ୍ରୋବ୍ଲେମ ସେଟା ସେଟା କଣ ତ ସେମାନେ ତ ଆପଣ ଗ୍ରାଣ୍ଟେଡ୍ ନେଇ ଯିବେ ସବୁ ଗ୍ରାଣ୍ଟେଡ୍ ନେଇ ଯିବେ ଆମକୁ ଯେତେବେଳେ ମାନେ ଯେତେବେଳେ ଆମେ ସ୍କୁଲକୁ ଯାଉ ଟିଚର ମାନେ କଣ କହନ୍ତି କି ଏଇ ଏରିଆ ଅଛି ଏଇ ଏଇ ଜାଗାରେ ଆମେ ଇମ୍ପ୍ରୁଭମେଣ୍ଟ ଆଣିପାରିବା ଏଇ ଏଇ ଜାଗାରେ ସେ ଟିକେ କନସେଣ୍ଟ୍ରେସନ ଲ୍ୟାକ୍ କରୁଛି ତ ଆମେ ସେଇ ଉପରେ ୱାର୍କଆଉଟ୍ କରିପାରିବା ତ ଏଇ ଜିନିଷ ଗୁଡାକ ଟିଚର ଯେତେବେଳେ ଫିଡ୍ବ୍ୟାକ୍ ଦିଅନ୍ତି ତ ଆମକୁ ତାକୁ ପଜିଟିଭ୍ ୱେରେ ଛୁଆକୁ ବୁଝେଇବାର ଅଛି ନା କି ଆମକୁ ସିଧା ସିଧା ତାକୁ କହିଦେବା ନାଇଁ ନାଇଁ ତୋ ଦ୍ୱାରା ଏଇଟା ହଉନି ତତେ ସେଇଟା ହବନି ତତେ ଏଇଟା କରିବାକୁ ପଡିବ ସେମାନେ ପ୍ରେସର ଆସିଲ ନା କାହିଁକି ନା ମାନେ ଯେମିତି ଲାଷ୍ଟ ଟାଇମ୍ ଆମେ ଡିସ୍କସନ କରୁଥିଲୁ ଏ କଥାକୁ ନେଇକରି ଆପଣ ମାନେ ବହୁତ ଜଣ ଲେଖିଥିଲେ ଯେତେବେଳେ ବୋଉ କହିଥିଲେ କି ନା ନା ମତେ 100% ସେଟା ଗୋଟେ ଷ୍ଟେଟମେଣ୍ଟ ଥିଲା ସେଟା ଡିସକରେଜ କରୁନଥିଲା ସେ ସବୁବେଳେ ଆମମାନଙ୍କୁ ଆମେ ବି ଯେତେବେଳେ ରଖୁଥିଲୁ ନା ଆମେ ତ 80% ରଖୁଥିଲୁ ଆମକୁ ବି କୁହାଉଥିଲା ଆମ ପ୍ୟାରେଣ୍ଟସଙ୍କର କଥା କହିବାର ତରିକା ଆମମାନଙ୍କର କଥା କହିବାର ତରିକା ଆଉ ଯେତେବେଳେ ଆମ ଛୁଆ ମାନେ ବଡ ହେବେ ତାଙ୍କ କଥା କହିବା ତରିକା ଭିତରେ ବହୁତ ଡିଫରେନ୍ସ ବହୁତ ଗ୍ୟାପ୍ ଆସିବ ବାପା ବୋଉ ମାନେ ସେମାନେ ଛୁଆମାନଙ୍କୁ ନା ବହୁତ ଷ୍ଟ୍ରିକ୍ଟ ୱେରେ ସେମାନେ ପଢେଇଛନ୍ତି ଇଭିନ୍ ମୋ ବାବା ମା ହେଲେ ସେମାନେ କଥା ହେବେ କଣ ଏଇଟା କର ନା ଏଇଟା କରିବୁନି ମାନେ ଇଟ୍ସ ଲାଇକ୍ ଏ ଅର୍ଡର କିନ୍ତୁ ଆଜିକାଲିର ଛୁଆମାନଙ୍କର ଶୁଣିବାର କାପାସିଟି ବହୁତ କମ୍ ହେଇସାରିଲାଣି ଆଉ ସବୁ ଘରର ଛୁଆ ଅଲଗା ସେମାନେ କୋଉ ଏନ୍ଭାୟରମେଣ୍ଟରେ ବଢୁଛନ୍ତି ସେଟା ଅଲଗା ଯଦି ଆପଣ ଗୋଟେ ଛୁଆକୁ ଏଇଭଳିଆ ଭାବରେ ଟ୍ରିଟ୍ କରୁଛନ୍ତି ଆଉ ଗୋଟେ ଛୁଆକୁ ସେଇ ଏକ୍ଜାକ୍ଟ ୱେରେ ଆପଣ ଟ୍ରିଟ୍ କରିପାରିବେନି ତ ନିଜକୁ ପ୍ୟାରେଣ୍ଟସ୍କୁ ହିଁ ଫିଗର୍ ଆଉଟ୍ କରିବାକୁ ପଡେ କି ମୁଁ ଗୁଡ୍ଲୁକୁ କେମିତି ଟ୍ରିଟ୍ କରିବି ମୁଁ ପ୍ରିନ୍ସକୁ କେମିତି ଟ୍ରିଟ୍ କରିବି ମୁଁ କେମିତି ଅଂଶକୁ ଟ୍ରିଟ୍ କରିବି ଏଟା କ'ଣ ଆମେ ପୁରା ମୂଳରୁ ଶିଖିଥିଲେ କି ଆମେ ଏଥର ପ୍ୟାରେଣ୍ଟସ୍ ହେଇଥିଲେ ଆମେ ବି ଗ୍ରାଜୁଆଲି ଲର୍ନ କରିଛୁ ମୁଁ ଯଦି ଯାଇକି ଆପଣଙ୍କ ଘରର ସିଚୁଏସନ୍ ଆରେ ବାପରେ ଏଇ ଛୁଆଟାକୁ ଏମିତି କେମିତି କହିଦେଉଛନ୍ତି କି ଆରେ ବାପରେ ଏଇ ଛୁଆଟାକୁ ଏତେ ଲିଭରେଜ୍ କେମିତି ଦେଇଦେଇଛନ୍ତି ଏତେ ମାନେ ସେ ଯାହା କରିବାକୁ ଚାହୁଁଛି ତାହା କରୁଛି କି ମୁଁ ଆଉ ଗୋଟେ ଜାଗାରେ ଦେଖିବି କେତେ ଷ୍ଟ୍ରିକ୍ଟ ପ୍ୟାରେଣ୍ଟ କେମିତି ହେଇଛନ୍ତି ସମସ୍ତଙ୍କୁ ସମସ୍ତଙ୍କ ପ୍ୟାରେଣ୍ଟିଂସ ନା କ୍ୱେଶ୍ଚିନ୍ ମାର୍କ ଲାଗେ ଆଉ ସେମାନେ ଜାଣିଛନ୍ତି ତାଙ୍କ ଛୁଆକୁ ସେମାନେ କେମିତି ହ୍ୟାଣ୍ଡେଲ କରିବେ ଯେମିତି ଯେମିତି କୁହାଯାଏ ନା ନଟ୍ ଏ ସିଙ୍ଗଲ ହାଉସ୍ ଇଜ୍ ପରଫେକ୍ଟ ନଟ୍ ଏ ସିଙ୍ଗଲ ପ୍ୟାରେଣ୍ଟିଂ ଇଜ୍ ପରଫେକ୍ଟ ସମସ୍ତଙ୍କର ପ୍ୟାରେଣ୍ଟିଂ ଷ୍ଟାଇଲ୍ ଅଲଗା ବିକଜ୍ ସିଏ ଜାଣିଛନ୍ତି ତାଙ୍କ ଛୁଆକୁ ବେଟର ରାଦର ଦେନ୍ ୟୁ ଆପଣ ଭାବିବେ କି ମୁଁ ଯାଇକି ଗୋଟେ ଷ୍ଟେଟମେଣ୍ଟ ପାସ୍ କରିଦେବି ନା ସେ ଜାଗାରେ କାରଣ ସିଏ ତାଙ୍କ ଛୁଆକୁ ବେଟର ୱେରେ ହ୍ୟାଣ୍ଡେଲ କରିବା ଶିଖିଛନ୍ତି ସେମାନେ ତାଙ୍କର ପ୍ୟାରେଣ୍ଟ ସେମାନେ ଜାଣିଛନ୍ତି ହଁ କୋଉଠି କୋଉ ଜାଗାରେ ହେଇଥାଇପାରେ କି ଯେମିତି ବହୁତ ଷ୍ଟ୍ରିକ୍ଟନେସ୍ ଆମେ ଦେଖିବା ଆମେ ସେ ଜାଗା କହିବା ହଁ ଏଇଟା କରିବାର ନଥିଲା ସେମିତି କରିବାର ଥିଲା କିନ୍ତୁ କାହାର ପ୍ୟାରେଣ୍ଟିଂ ଷ୍ଟାଇଲକୁ କ୍ୱେଶ୍ଚିନ୍ କରିବାଟା କରେକ୍ଟ ନୁହେଁ ମାନେ ମୋ ମତରେ କରେକ୍ଟ ନୁହେଁ ମତେ ସେଇଠି ଲାଗିଲା କି ମାନେ ଯେତେବେଳେ ଛୁଆଟା କାନ୍ଦୁଥିଲା ନା ତା କାନ୍ଦି ଆପଣ ତ ଗଲା କାହିଁକି ଆଇଦର ନାଇଁ କି ତମକୁ କହିଲି ମତେ ଫାର୍ଷ୍ଟ ଫିଲ୍ ହେଲା ବଟ୍ ମୁଁ ତାପରେ ଭାବିଲି ମେବି ଛୁଆ ନିଜ ତରଫରୁ କାନ୍ଦିପାରେ ପ୍ୟାରେଣ୍ଟସ୍ କିଛି କହିନଥିବେ ଗୋଟେ ଛୁଆ କମ୍ ମାର୍କ ଯେମିତି ରହିଯାଇଥିବ ଏମିତି ବି ଗୋଟେ ମାର୍କ କମିଲେ ବି ଛୁଆ କାନ୍ଦନ୍ତି ତୁମେ ଦେଖ ଆମେ ସେ ଡିରେକ୍ସନରେ ପାସ୍ କରୁଥିଲି ତ ଆମ ମୁଣ୍ଡକୁ କଣ ଆସିଲା ତା ପ୍ୟାରେଣ୍ଟସ୍ କାଳେ ଗାଳି କରୁଛନ୍ତି କି ସେମିତି କାନ୍ଦୁଛି କିନ୍ତୁ ସେ ବାଟରେ ଆଉ ଜଣେ ଯାଉଥିବ ସେ ଭାବୁଥିବ ଏ ଛୁଆଟା ଏତେ ଜୋରେ କାହିଁ କାନ୍ଦୁଛି କାହିଁକି ତା ମାନେ ସିଏ ଏତେ କାହିଁ ପୋଜିଟିଭ୍ ଅଛି ମାର୍କସ୍କୁ ନେଇକି ମାର୍କସ୍ କଣ ଲାଇଫ୍ର ମାନଦଣ୍ଡ ସେଇଟା ହଉଛି ଡିଫରେଣ୍ଟ ଲୋକଙ୍କର ଭାବିବାର ଆଉ ଗୋଟେ ଯୋଉ ପଏଣ୍ଟ କହିଲ ତମେ ବହୁତ ପରଫେକ୍ଟ ପଏଣ୍ଟ କହିଲ କି ମାନେ ଛୁଆ ଯଦି 80% ଆଣିଛି ବି ନାହିଁ କି ଆମେ ମାନେ ସବୁ ଜିନିଷରେ ଆମେ ସବୁବେଳେ କହିପାରିବାନି କି ଇଟ୍ସ ଓକେ ସବୁବେଳେ ଇଟ୍ସ ଓକେଟା ବି ଯେମିତିକି ମତେ ଗୋଟେ ଜିନିଷ ବଢିଆ ଏକ୍ସାମ୍ପଲ ଗୋଟେ ମନେ ପଡ଼ିଲା କି ଆମର ଯୋଉ କ୍ଲାଏଣ୍ଟ ମାନେ ଥାନ୍ତି ନା ସେମାନେ ତ ଅଲମୋଷ୍ଟ ସମସ୍ତେ କହୁଛନ୍ତି ଫରେନ୍ କ୍ଲାଏଣ୍ଟ ହେଲା ତ ଗୋଟେ ଆମର ଗୋଟେ କଲଚରାଲ ଟ୍ରେନିଂ ଆମର ମଝିରେ ଗୋଟେ କଲଚରାଲ ଟ୍ରେନିଂ ରଖାଗଲା କଲଚରାଲ ଟ୍ରେନିଂ ଇନ୍ ଦ ସେନ୍ସ କି ସେମାନେ ଆମ କଲଚରକୁ ବୁଝିବେ ଆମେ ତାଙ୍କ କଲଚରକୁ ବୁଝିବା ହେଲା ତ ସେ କଲଚରାଲ ଟ୍ରେନିଂରେ ଗୋଟେ ଜିନିଷ ଆମେ ଆମ ଗୋଟେ କ୍ଲାଏଣ୍ଟରୁ ଫିଡ଼ବ୍ୟାକ୍ ଆସିଥିଲା ଆଉ ସେଟାକୁ ଆମେ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ କହିଲୁ କି ୟୁର ପିପୁଲ ଡୋଣ୍ଟ ନୋ ଟୁ ସେ ନୋ ତାଙ୍କୁ ତମେ ଯାହା କହିବ ସେ କହିବେ ୟେସ୍ ତମେ ଯାହା କହିବେ ୟେସ୍ ଆଉ ଆମ ଆମମାନଙ୍କର ପ୍ରକୃତରେ ଏଇଟା ହେଉଛି ଗୋଟେ ହେବିଟ୍ କି ଆମକୁ ଯିଏ ଯାହା କହିଲା ନା ଆମେ ତାକୁ ୟେସ୍ କହୁ ଆମେ ନୋ କହିବା ଆମେ ନୋ କହିବା ଶିଖିନୁ କିନ୍ତୁ ଯୋଉଠି ନୋ ଇଟ୍ ସୁଡ୍ ବି ନୋ ଆଉ ତା କହିବାର ସମସ୍ତଙ୍କ ତରିକା ଅଲଗା ଅଲଗା ଅଛି ତ ସେ ନେଇକି ନା ମାନେ ଆମେମାନେ କେହି କାହାକୁ ଜଜ୍ କରିପାରିବାନି କି କିଏ କୋଉ ଷ୍ଟାଇଲରେ ତା ଛୁଆକୁ ନୋ କହୁଛି ଆମେ ପ୍ୟାରେଣ୍ଟିଂ ଉପରେ ଆମର ଏକ୍ସପେରିଏନ୍ସର ପ୍ୟାରେଣ୍ଟିଂ ଉପରେ ଆମେ କିଛି କିଛି ଭିଡିଓ ଆଣିବା ପାଇଁ ପ୍ଲାନ୍ କରିଛୁ ଆଉ ଆଣିବୁ ଆଗକୁ ମାନେ ଦେଖନ୍ତୁ ଏଇଟା ନିଜ ନିଜର ପର୍ସନାଲ ଏକ୍ସପେରିଏନ୍ସ ତ ଆଜି ଆମେ ଯାଇଥିଲୁ ପ୍ରିନ୍ସର ପିଟିଏମ୍ କୁ ତ ଏଇଭଳିଆ ସିଚୁଏସନ୍ ଗୋଟେ ଦେଖିଲୁ ମାଇଣ୍ଡକୁ ଆସିଗଲା ହଠାତ୍ କି
ତାପରେ ସିଏ ତ କରିଛି ଭଲ ବହୁତ ଜଣ କହିଛନ୍ତି କି ତମର ଦୁଇଟା ଡେଲିଭରିର ଷ୍ଟୋରି ଆଣିବାକୁ ଆଉ ଥରେ ସୋ ଆମେ ପ୍ଲାନ୍ କରିବା ଆମେ ଭାବୁଛୁ କି ଆମର କିଛି କିଛି ଷ୍ଟୋରୀ ଆଉ ଥରେ ନେଇକି ଆସିବୁ ବୋଲିକି ବହୁତ ବହୁତ ମାନେ ବୋଉଙ୍କ ଦେହ ପ୍ରାୟ ଖରାପ ରହୁଛି ଆପଣ ମାନେ ଭାବୁଥିବେ କି ମାନେ କ'ଣ ପାଇଁ କି ଭିଡିଓସ୍ ନେଇକି ଆସୁନୁ ଯେଉଁଠିକି ଡେଲି ଆମେ ମାନେ ଭିଡିଓସ୍ ଆଣୁଥିଲୁ ବୋଉଙ୍କ ଦେହ ବହୁତ ଖରାପ ରହୁଛି ସବୁବେଳେ ତାଙ୍କୁ ଥ୍ରୋଟ୍ ଇନଫେକ୍ସନ୍ ଏଇ ଯେଉଁ ବର୍ଷା ସିଜନ୍ ଚାଲିଛି ତାଙ୍କୁ ସବୁବେଳେ କାଶ ରହୁଛି ତ ସିଏ ବ୍ୟସ୍ତ ହଉଥିବେ ଆଉ ତା ଭିତରେ ମୁଁ ବସିକି ଅଲଗା ଜିନିଷରେ ଦିମାଗ ଲଗେଇ ପାରିବିନି ନା ତ ମତେ ଫୋକସ୍ ତାଙ୍କ ଉପରେ ଛୁଆଙ୍କ ଉପରେ ସମସ୍ତଙ୍କ ଉପରେ ରଖିବାକୁ ପଡୁଛି ତ ମୁଁ ବସି ଏଠି ଘଣ୍ଟା ଘଣ୍ଟା ଏଇସବୁ ଜିନିଷରେ ଟାଇମ୍ ଇନଭେଷ୍ଟ କରିପାରିବି ତ ଯେତିକି ମିନିମମ୍ ହେଇପାରୁଛି ସେଇ ଜିନିଷ କରିବାକୁ ଚେଷ୍ଟା କରୁଛୁ ତ ତାଙ୍କ ଦେହଟା ଟିକେ ବେଟର ହେଲେ ନା ସେଇ ସବୁର ଟାଇମ୍ ବାହାର କରିପାରିବେ ଆପଣ ଏକା ଥିବେ ସେ ସିଚୁଏସନ୍ ଅଲଗା ଆପଣ ଛୁଆଙ୍କ ସହିତ ଯେ ଲୋକ ଅଛନ୍ତି ଆପଣଙ୍କ ପାଖରେ ତା ସେ ଲାଇଫ୍ କମ୍ପ୍ଲିଟଲି ଅଲଗା କାହିଁକିନା ତାଙ୍କ ହିସାବରେ ଆପଣଙ୍କୁ ଆପଣଙ୍କ ଲାଇଫ୍ଟାକୁ ଢଳେଇବାକୁ ପଡେ ତାଙ୍କ ଦେହ କଷ୍ଟ ହଉଥିବ ତାଙ୍କୁ ଭଲ ଲାଗୁନଥିବ ମୁଁ ବସିକି ଏଠି ଅଲଗା ଭିଡିଓ ଘରେ ଆମର ଗୁଡ୍ଲୁ ଷ୍ଟିଲ୍ ଆଡଲ୍ଟରେ ଆସିଲାଣି ବଟ୍ ବାକି ଚାରି ଜଣ ତ ଛାଡ଼ନ୍ତୁ ସେ ଆମ ଛୁଆ ଭଳିଆ ତ ତାଙ୍କ ହିସାବରେ ହିଁ ଆମ ସେଡ୍ୟୁଲ୍ ସବୁବେଳେ ଢଳି ଚାଲିଥାଏ ଯାହା ଯାହା ହଉଥାଏ ସେଇ ହିସାବରେ ଆମେ ପ୍ଲାନ୍ କରି ଚାଲିଥାଉ ପ୍ରିନ୍ସୁ ପିଟିଏମ୍ ରେ ଆମେ ଯାଇଥିଲୁ ସବୁ ସବଜେକ୍ଟରେ ଭଲ କରିଛି ଗୋଟେ ସବଜେକ୍ଟରେ ଯୋଉଠି ଇମ୍ପ୍ରୁଭମେଣ୍ଟ ଅଛି ଆମେ ଆଜି ବି ତାକୁ ସେଇ କଥା କହିଲୁ କି ବାବା ୱିଲ୍ ୱାର୍କ ଟୁଗେଦର ଆମେ ମିଶିକି କାମ କରିବା ଏ ଜିନିଷ ଉପରେ ହଁ ଆଜି ଗୋଟେ ଭଲ ଜିନିଷ ଆଉ ଗୋଟେ ଜିନିଷ ବି କହିଲେ ଆମର ତାଙ୍କର ଜଣେ କୋଡିନେଟର ଯିଏ ଥିଲେ ସେ କହିଲେ ସେ ଦେଖନ୍ତୁ ଏଇଟା ହଉଛି ପ୍ୟାରେଣ୍ଟିଂ ସେ ଗୋଟେ ପ୍ୟାରେଣ୍ଟ ସେ କହିଲେ ସେ ଆମକୁ ଏକ୍ସାମ୍ପଲ୍ ଦେଲେ ତ ଆମେ ଶୁଣିବାର ଅସୁବିଧା କ'ଣ ସେ ଆମକୁ କହିଲେ କି ଦେଖନ୍ତୁ ମୋର ବି ଛୁଆ ଅଛନ୍ତି ମୋର ଗୋଟେ ଛୁଆ ଷ୍ଟାଣ୍ଡାର୍ଡ 4 ପଢୁଛି ଆଉ ଗୋଟେ ଛୁଆ ଷ୍ଟାଣ୍ଡାର୍ଡ 11 ପଢୁଛି ଆଉ ତାଙ୍କର ଛୁଆ ଯିଏ ବହୁତ ଭଲ ପରସେଣ୍ଟେଜ୍ ରଖିଛି ତ ସିଏ କହିଲେ କି ଆମକୁ ଦେଖନ୍ତୁ ଷ୍ଟାଣ୍ଡାର୍ଡ 4 ପରେ ନା ପିଲାଙ୍କୁ ବସିକିରି ପଢାନ୍ତୁ ନାଇଁ ନାଇଁ ସେଇଟା ଏଥିରୁ ବାହାରିଲା ମୁଁ ଯେତେବେଳେ ତାଙ୍କୁ କହିଲି କି ମାନେ ପ୍ରିନ୍ସର ଆକ୍ଚୁଆଲି ହିନ୍ଦୀ ସବଜେକ୍ଟଟା ଟିକେ ୱିକ୍ ଅଛି ୱିକ୍ ଇନ୍ ଦ ସେନ୍ସ ସିଏ ଯେହେତୁ ଯୋଉ ସ୍କୁଲରେ ପଢୁଥିଲା ସେଠି ହିନ୍ଦୀର ବହୁତ ବେସିକ୍ ଲେବୁଲ ପଢା ହେଇଥିଲା ଆଉ ଯୋଉ ସ୍କୁଲକୁ ସେ ଏଠି ଗଲା ସେଠି ଏ ଲେବୁଲର ହିନ୍ଦୀ ଏବେ ପଢା ହଉଛି ତ ଦିଟା ସ୍କୁଲ ଭିତରେ ହଠାତ୍ ଟ୍ରାନ୍ଜିସନ ହେଇଗଲା ତ ସିଏ ଯେମିତି ଏଠି ଅ ଆରେ ଥିଲା ହଠାତ୍ ଯାଇକି ଗ୍ରାମାର ପୋର୍ସନ୍ରେ ସେଠି ତ ମାନେ ଲେଟର୍ ରାଇଟିଂ ହିନ୍ଦୀରେ ସେସବୁ ଆସିଗଲା ହଠାତ୍ କି ତ ସିଏ ଟିକେ କୋପ୍ କରିବା ପାଇଁ କି ତାକୁ ଏବେ ବି ଟାଇମ୍ ଲାଗୁଛି ଯଦିଓ ସେ 40-36 ପହଞ୍ଚୁଛି ମାନେ ମାର୍କସ୍ରେ ମାର୍କସ୍ କହିବାକୁ ଗଲେ ମାନେ ଘୋଷି ଦେଇକି ପିଲା ଯାଇ ରଖିଦେଇପାରିବ ବଟ୍ ଷ୍ଟିଲ୍ ଆମେ ସେଇଟାକୁ ଷ୍ଟଡି କରିବାକୁ ଚେଷ୍ଟା କରୁ ସେ କେତେ ଡେପ୍ଥକୁ ଯାଇଛି ମାନେ କେତେ ଦୂର ବୁଝୁଛି ସେ ଜିନିଷକୁ ତ ସେଥିରୁ ଆମେ ଏତିକି ଜାଣିଲୁ କି ଆମକୁ ଆହୁରି ତା ଉପରେ କାମ କରିବାକୁ ପଡିବ ହିନ୍ଦୀ ସବଜେକ୍ଟଟାକୁ ବେଶୀ ପ୍ରାୟୋରିଟିରେ ରଖିକି ତାକୁ ଟିକେ ହେଲ୍ପ କରିବାକୁ ପଡିବ ସୋ ଦ୍ୟାଟ୍ ତା କନଫିଡେନ୍ସ ବି ବିଲ୍ଡଅପ୍ ହବ କି ହଁ ମୋର ସବୁ ସବଜେକ୍ଟ ଭଲ ହଉଛି କାହିଁକିନା ସିଏ କ'ଣ ହଉଛି ନା ବାକି ସବଜେକ୍ଟ ଭଲ କଲାବେଳକୁ ଆଉ ହିନ୍ଦୀରେ ଯେତେବେଳେ ତାର ମାର୍କସ୍ କମ୍ ଆସିଯାଉଛି ଓଭରଅଲ୍ ମାର୍କସ୍ କମ୍ ଆସିଗଲା ସିଏ ଟେନ୍ସ ହେଇଯାଉଛି ଯଦିଓ ଆମେ ସେ ନେଇକି ତାକୁ ବହୁତ ମାନେ ବହୁତ ଜୀବନରେ ମାର୍କ ପଛରେ ଗୋଡେଇ ନାହାନ୍ତି ଆଉ ସକ୍ସେସ କେବେ ମାର୍କସ୍ ରେ ଡିଫାଇନ୍ ମୁଁ ତ ଏବେ ବି କହୁଛି ମାନେ ମୁଁ ଏଟା ଆପଣ ମାନେ ଯିଏ ବି ମୋ ସହିତ ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବେ ମୁଁ ଚ୍ୟାଲେଞ୍ଜ କରିବା ପାଇଁ ରେଡି ଅଛି କାହିଁକି ନା 90% ର ପିଲା ବି ନାହିଁ କି ଯୋଉଠି ବସିଛନ୍ତି ନା 60% ର ପିଲା ତାଙ୍କଠାରୁ ଉପରେ ଅଛନ୍ତି କାହିଁକି ନା ସେମାନେ କନସେପ୍ଟ କ୍ଲିଅର ଘୋଷି ନାହାନ୍ତି ସେଥିପାଇଁ ମାର୍କସ୍ଟା କେବେ ମାନେ ନୁହେଁ ଯେ ଏମିତି ଯେ ମାର୍କସ୍ ନ ରଖିଲା ତ ଭଲ ହବନି କିନ୍ତୁ ତାର ଓଭରଅଲ୍ କନଫିଡେନ୍ସ ଆସିବା ପାଇଁ ତା ନଲେଜ୍ ଆଉ ଟିକେ ବିଲ୍ଡ ହବା ପାଇଁ ମୁଁ ତାଙ୍କ କୋଅର୍ଡିନେଟରଙ୍କ ସହିତ ଯାଇ କଥା ହଉଥିଲି ତ ସିଏ ମତେ ସେତେବେଳେ କହିଲେ କି ଆପଣ ତାକୁ ଏଇଭଳିଆ ଟାସ୍କ ଦିଅନ୍ତୁ ତାଠୁ ଏଇଭଳିଆ ଟାଇପ୍ରେ ଆପଣ ତାଠୁ ଆଦାୟ କରନ୍ତୁ ଆକ୍ଚୁଆଲି ମୁଁ କେବେ ପ୍ରିନ୍ସିପାଲ ପାଖରେ ବସିକି ତାକୁ ଆଜି ଯାଏ ପଢାଇନି ଏମିତି ଓଭରଅଲ୍ ଦେଖିନି କି କ'ଣ ହଁ ଯେମିତି ଦେଖନ୍ତୁ ମୁଁ ତାକୁ ଏଇଟା ଦେଇଦିଏ ଟାସ୍କଟା କି ତୁ ମାମା ଏତିକି ମତେ କରିକି ଦେଖେଇବୁ ମୁଁ କେବେ ଛୁଆଙ୍କ ପାଖରେ ପର୍ଟିକୁଲାରଲି ବସିକି ରହିକି ପୁରା ଯୋଉ କେବେ ସେ ଜିନିଷ କରିନି ମାନେ କେବେ ତ ଟାଇମ୍ ହିଁ ନାହିଁ ସତ କଥା କହିବାକୁ ଗଲେ ଟାଇମ୍ ହିଁ ନାହିଁ ଯେ ଛୁଆଙ୍କ ପାଖରେ 2 ଘଣ୍ଟା 3 ଘଣ୍ଟା ବି ବସିବା ଅଂଶୁବେଳା ଛୁଆ ପାଖରେ ବସିବାକୁ ପଡିବ ବିକଜ କଣ ହୁଏ ନା ଛୋଟ ଛୁଆ ହାତ ଧରି ତ ମୁଁ ଲେଖିବାକୁ ପ୍ରିନ୍ସୁକୁ ମୁଁ ଷ୍ଟାଣ୍ଡାର୍ଡ 2 ପରେ ଆଉ ଧରିକି ବସିନି ସେ ନିଜେ ନିଜେ ତାକୁ ଟାସ୍କ ଦେଇଛି ସେ ନିଜେ ନିଜେ ଫିନିଶ କରେ ମତେ ଦେଖାଏ ଯେତିକି ସମୟ ସବୁ ଇଚ୍ଛାରେ ପଢୁଛି ସ୍କୁଲ ଟାସ୍କ ପରେ ଯଦି ଛୁଆ 1 ରୁ 1.5 ଆୱାର ସେଲ୍ଫ ଷ୍ଟଡି କରୁଛି ନା ମୋର ଦେନ ହେଲା
से सेटा हमको कहउतिले त हम सुनथुलु ठीक अछि मु कहली हां सही वे रे ही मु ट्राई करे पॉइंट्स गुडा देले पॉइंटर गुडा देले ताकू इम्प्लीमेंट करले बहुत भलो होबो हां कि अपन छुआ को धरि के बसि के केबे पढेबा को चेष्टा करंतु नि जहां भी टास्क दे देबे आ कहबे कि जदि ए टास्क करलु देन ने कि त टीवी मिलिबो कि तो जहां मिलिबो नॉन नेक्स्ट डे रे एजेंसटा कैंसिल कर तो ए टास्क त न करथि ताकि पिला पिला को स्ट्रिक्टनेस भी हमें देखे परबा आउ ओवरऑल तारो जति कि कारण छुआ को एबे एबे गुटे ढांचा रे हम पैम्परिंग तो दरकार पैम्परिंग भी दरकार आउ स्ट्रिक्टनेस भी दरकार पैम्परिंग खाली नै कि छुआ को नहु पेरेंट्स को दरकार और स्त्री को दरकार समस्त को पैम्परिंग दरकार हमें दि जना कोन करू ना जने बैड कप्स जने गुड कप्स बनिया को चेष्टा करू सब बेले जेनि मु जो दिन प्रिंस को किछ गोटे जिंस रे टिके माने स्ट्रिक्ट हेछि बाबू से जगह रे पूरा मजा मस्ती एमती नै जेबे ताको लागिबो हां ठीक अछि मामा कहउछन्ती बाबा तो मो साथरे अछन्ती अपन जों तरह सीए टिके गोटे को कथाडा कहितबे मु से दिन पूरा माने एत्ते कैजुअल बे कर ठीक अछि पढ़िनी एबे काली के पढ़ि दबो कोन तो एटा बिनि गप्पू थिले पूरा गप्पू थिबा बसि हां जे हमर बहुत काम अछि तमे गोटे काम करो तमे जाय के फर्स्ट एबे चिकन आनिबार अछि ना हां चिकन ले लेने कैसे अछि चिकन ने आसो आउ घर गुडा कटके वैक्यूम मार दियो सेई सब पापा छुडा टिके वैक्यूम माने तुमर ए दिटा काम मुझे बापा बो भेज रोसे उड़ा कर दिए टिके ड्रेस अप हो जाए रोसे बास स्टार्ट कर दिए भेज कर नॉनवेज भी कर तुम्हें सेटा को ऊपर एते काई पुरोचो जे तुमको हैरान होचे सब बड़े बाहर कर जा पाए तुम ए रूम रे आगे करती हो तापर नेक्स्ट रूम गुडा कर सब स्टार्ट कर दियो फटाफट तुम्हें खाली सेती कर दियो चिकन ने ऐसे के धुआ धुई करो मु बाकी तक काम स्टार्ट कर छी फटाफट गन लगे दे आजि तो आमे माने लागी पड़लू कामरे तो बहुत सारा दायित्व अच्छे जाऊ से सब फिनिश करूँ आपण मान ब्लगटा निहाती भल लगे भल लगे कमेंट्स करेंगे आउ लाइक करिया को वीडियो को जमा भूल तो पुणी काली देखा आहरी किसी नुआ वीडियो सहित घर को किए किए आसबू हो सबूप नेक्स्ट ब्लग को अपेक्षा करूँ ताजी।